ପଲ୍ଲୀରେ ପହଞ୍ଚିଲା ପ୍ରଶାସନ, ଶୁଣିଲା ଲୋକମାନଙ୍କ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ରାଘବପୁର ପଞ୍ଚାୟତ ଅଫିସଠାରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଘବପୁର ସରପଞ୍ଚ ରମେଶ ଚନ୍ଦ୍ର ଲେଙ୍କାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ବିଡିଓ ଉମାଶଙ୍କର ବେହେରା ଦ୍ୱିତୀୟ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ ଯୋଗଦେଇ ଲୋକମାନଙ୍କ ଅଭିଯୋଗ ଗ୍ରହଣ କରିଥିଲେ। ଏଥିରେ ବହୁ ସଂଖ୍ୟକ ସାଧାରଣ ଲୋକମାନେ ନିଜ ନିଜର ଅଭିଯୋଗ ନେଇ ବିଡିଓ ଏବଂ ସରପଞ୍ଚ ରମେଶ ଚନ୍ଦ୍ର ଲେଙ୍କାଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ମାର୍ଶାଘାଇ ବିଡିଓ ଏହି ଅଭିଯୋଗ ପତ୍ର ଗ୍ରହଣ କରି ତୁରନ୍ତ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମାର୍ଶାଘାଇରୁ ମୃତ୍ୟୁଞ୍ଜୟ ସେଠୀଙ୍କ ସହିତ କେନ୍ଦ୍ରାପଡ଼ାରୁ କ'ଣ କହିବେ, ଆଜି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ କ'ଣ ଅଭିଯୋଗ ସବୁ ରହିଛି? ଦ୍ୱିତୀୟ ପର୍ଯ୍ୟାୟ ବ୍ଲକ ଲେବୁଲରେ ଦ୍ୱିତୀୟ ପର୍ଯ୍ୟାୟ ଯେହେତୁ 26ଟା ପଞ୍ଚାୟତ ନିଜେ ଭିଡ଼ିଓ ମଧ୍ୟ ଆସୁଛି, ଆମେ ସବୁ ପଞ୍ଚାୟତ ବୁଲିକି ଯାହା ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟକ୍ରମ ଆମେ 3-4ଟା ପଞ୍ଚାୟତ ବର୍ତ୍ତମାନ ସାରିସାରିଲୁଣି। ସବୁ ବିଧାନସଭାର ଯାହା ଆସୁଛି ଆମେ ତାକୁ ତତ୍କ୍ଷଣାତ୍ ଦେଖୁଛୁ ଏବଂ ଲୋକମାନଙ୍କୁ ମଧ୍ୟ ଏ ସଚେତନତାର ବାର୍ତ୍ତା ଦେଉଛୁ। 5T ଇନିସିଏଟିଭ୍ ଅନୁସାରେ ଯାହା କାର୍ଯ୍ୟକ୍ରମ ଦରକାର ଆମେ ସବୁ ତତ୍କ୍ଷଣାତ୍ ସମାନବର୍ତ୍ତିତା ଦେଖୁଛୁ। ଯେଉଁ ଅଭିଯୋଗ ସାର୍ ଶୁଣା ଦିଆଯାଉଛି ତା'ର କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ନା? ହଁ, ନିଆଯାଉଛି। କେବଳ ଗୋଟେ କଥା ସାର୍ ଯେଉଁ କହୁଥିଲେ ଏବେ ତ ଯେଉଁ ଇଏ କରାହେଉଛି ଯେଉଁ ଇନ୍ଦିରାବାସ ବରାବର ସେସବୁରେ ଇଏ ଅଛି, ଆସିଲା ପରେ ଟାର୍ଗେଟ୍ ଆସିଲା ପରେ ସେମାନେ ଦିଆହେଉଛି, ତାହେଲେ ଅନ୍ୟ ଗୁଡ଼ାକ ତତ୍କ୍ଷଣାତ୍ ଆମେ ପଦକ୍ଷେପ ନେଉଛୁ। ନିଜେ ସାର୍ କରୁଛନ୍ତି, ଆମେ ଇଏ କରୁଛୁ, ଏଇ ଯେକୌଣସି କଥା ଆଜି ତ ଏଇ ପଟା ବଣ୍ଟନ କରାଗଲା, ଏଇ କଥା ଲୋକମାନଙ୍କୁ ସଚେତନତା କରୁଛୁ। ଆଉ ରାସନ କାର୍ଡ଼ରେ EMI ଆସୁଛନ୍ତି, ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟର ଭତ୍ତା ହେଉ କି ସେସବୁ ଅଛନ୍ତି, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଫିସରମାନେ ଅଛନ୍ତି, ସବୁ ଅଫିସରକୁ ନେଇକରି ଅନ୍ୟ ପ୍ରଶାସନକୁ ମାନ୍ୟବର ଜିଲ୍ଲାପାଳ ଚିନ୍ତା ଚିନ୍ତନ ଥିଲା ଏ ଜିଲ୍ଲା ପାଇଁ, ତାକୁ ଉଚିତ ମାର୍ଗରେ ଆମେ ପରିଚାଳନା କରିବାର ଟେକ୍ନିକ୍ ପରିଚୟ ଦେବେ। ରମେଶ ଚନ୍ଦ୍ର ଲେଙ୍କା, ସରପଞ୍ଚ ରାଘବପୁର ଗ୍ରାମ ପଞ୍ଚାୟତ। କ'ଣ କହିବେ, ଆଜି ଦ୍ୱିତୀୟ ପର୍ଯ୍ୟାୟ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଚାଲିଛି? ଏଇ ଯେଉଁ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ମାନ୍ୟବର ଜିଲ୍ଲାପାଳ କେନ୍ଦ୍ରାପଡ଼ାଙ୍କର ଗୋଟେ ଅଭିନବ ପ୍ରୟାସ, ପଲ୍ଲୀକି ପ୍ରଶାସନ ଆସିଛି, ଲୋକମାନଙ୍କର ଯାହା ସବୁ ଆପତ୍ତି ଅଭିଯୋଗ ଅଛି ତାକୁ ସେମାନେ ଶୁଣିବେ ଏବଂ ତା'ର ସବୁ ସମାଧାନ କରିବେ। ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟରେ ଆମ ପଞ୍ଚାୟତରେ ଆଜି ଚାଲିଛି। କେତେ ଅଭିଯୋଗ ହେଲାଣି? ଅଭିଯୋଗ ଏବେ ସୁଦ୍ଧା 40-45 ହେଇଗଲାଣି। ମୁଖ୍ୟ ସମସ୍ୟା କ'ଣ ରହିଛି? ମୁଖ୍ୟ ସମସ୍ୟା ଏଠି ରହୁଛି ପିଇବା ପାଣିର ସମସ୍ୟା ରହୁଛି, ଏଠି ରାସନ କାର୍ଡ଼ରେ ଯେଉଁ ୱାରିଂଟା ହେବ ସେ ସମସ୍ୟା ରହୁଛି, ତା'ପରେ ଆଧାର ଲିଙ୍କ୍ କରୁଛନ୍ତି ମୋବାଇଲ ନମ୍ବର, ଏଇସବୁ ହେଉଛି। ହର୍ଟିକଲଚର ବିଭାଗ ଆସିଛି, ଏଗ୍ରିକଲଚର ଆସିଛି, ସ୍ୱାସ୍ଥ୍ୟ ଅଛି, ଏମାନେ ସବୁ ବିଭାଗ ମାନେ ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ 100ରୁ 100 ଅଭିଯୋଗ ହୋଇଥିଲା, ଦ୍ୱିତୀୟ ପର୍ଯ୍ୟାୟରେ 40 ରହିଲା। ନା, 40 ରହିଲେ ତ ଏବେ ତ ଚାଲିଛି କଣ୍ଟିନ୍ୟୁସଲି, ଏବେ ଚାଲିଛି ନା ଆଉ ଏବେ କ'ଣ ସରିଲାଣି? ଲୋକମାନଙ୍କର କିଛି ଆପତ୍ତି ଯିଏ କରିଥିଲେ ପ୍ରଥମ ପର୍ଯ୍ୟାୟରେ ସେ ସବୁ ଯେ ତାଙ୍କର ପୂରଣ ହେଇନି, କିଛି କିଛି ପୂରଣ ହେଇଛି, ତ ସେସବୁ ଯେଉଁମାନଙ୍କର ଅଭିଯୋଗ ଅଛି ତାଙ୍କୁ ବି କୁହାଗଲା ଯେ ସେମାନେ ଆଉ ପୁନର୍ବାର କରିବା ଦରକାର ନାହିଁ, ତେଣୁ ଅଭିଯୋଗ ଏବେ ଚାଲିଛି। ଲୋକମାନେ ତା କିଭଳି ଅଛନ୍ତି ନା, ଯେଉଁ ଅଭିଯୋଗ କରୁଛନ୍ତି ଲୋକମାନଙ୍କର ଶୁଣାଯିବ ଶୁଣାଯିବ ବୋଲି ତ ଆଶା ରଖିଛୁ। ପ୍ରଶାସନ କ'ଣ କହିବେ, ଦ୍ୱିତୀୟ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ ଚାଲିଛି, କେତେ ଅଭିଯୋଗ ହେଲାଣି? 15-16 ଅଭିଯୋଗ ଆସିଲାଣି, ଆଉ ଏଇଟା ସେକେଣ୍ଡ ପର୍ଯ୍ୟାୟ ଚାଲିଛି। ଯାହା ଫାର୍ଷ୍ଟ ପର୍ଯ୍ୟାୟ ମ୍ୟାକ୍ସିମମ୍ ଗ୍ରିଭାନ୍ସ ନମ୍ବରଟା ଘର ରିଲେଟେଡ୍ ଥିଲା, ଏପର୍ଯ୍ୟନ୍ତ ଆମ ବ୍ଲକ୍କୁ 3 ବର୍ଷ ହେଲା ପାଖାପାଖି ନୂଆ ଘରର ଟାର୍ଗେଟ୍ ଆସିଛି, ସେଥିପାଇଁ ଏପର୍ଯ୍ୟନ୍ତ ଏଇ ଗ୍ରିଭାନ୍ସ ବେଶୀ ଲୋକ ଯେହେତୁ ଫାର୍ଷ୍ଟ ଗ୍ରିଭାନ୍ସ ଘର ଥିଲା ଆସିନାହିଁ, ତେଣୁ ଯେଉଁମାନଙ୍କର ପ୍ରଥମ ଫେଜ୍ରେ ଆମର ଗ୍ରିଭାନ୍ସ ରିଲେଟେଡ୍ ଘର ଅଛି ସେଇଟା ଆମେ ରଖିଛୁ ଆମର ଡାଟା ବେସ୍ ବ୍ଲକ୍ରେ, ଯେପର୍ଯ୍ୟନ୍ତ ଆମର ଗଭର୍ଣ୍ଣମେଣ୍ଟ ନୂଆ ଘର ପାଇଁ ଆମକୁ ଇନ୍ଷ୍ଟ୍ରକ୍ସନ୍ ଆସିବ କିମ୍ବା ନୂଆ ଟାର୍ଗେଟ୍ ଆସିବ। ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।